ଋତୁଚକ୍ରର ତାଳେ ତାଳେ ବଦଳି ଥାଏ ପ୍ରକୃତିର ଚିତ୍ର। ବିଶେଷକରି ଶରତ ଋତୁରେ ଧରଣୀର ଶୋଭା ବଢ଼ାଇଥାଏ କାଶତଣ୍ଡି ଫୁଲ। ମନେହୁଏ ସତେ ଯେମିତି ଧଳା ଚାଦର ବିଛାଇ ଦେଇଛନ୍ତି କେଉଁ ସ୍ୱର୍ଗର ଅପ୍ସରୀ। ସୁନେଲି ସକାଳର ପହିଲି କିରଣର ତଳେ ଧଳା ପୋଷାକ ପିନ୍ଧି ହସୁଛି ରାଣୀ କାଶତଣ୍ଡି। ହାଲୁକା ହାଲୁକା ପବନର ଛୁଆଁରେ ଖିଲି ଖିଲି ହୋଇ ହସି ଉଠୁଛି ପ୍ରକୃତିର ଏଇ ଅପୂର୍ବ ସୃଷ୍ଟି। ଆଉ କହୁଛି, ହେ ମଣିଷମାନେ, ପୃଥିବୀକୁ ଆସିଗଲା ପାର୍ବଣ। ଶରତ ଋତୁରେ ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ସତେ ଯେମିତି ଧରାପୃଷ୍ଠକୁ ଓହ୍ଲାଇ ଆସିଛି କାଶତଣ୍ଡି। ମନ ମୋହୁଛି ପ୍ରଭାବିତ ବୈତରଣୀ ନଦୀ ପଠାର ଦୃଶ୍ୟ। କାଶତଣ୍ଡିର ସୁଗନ୍ଧ ନଥାଏ ସିନା, କିନ୍ତୁ ରୂପ ତାର ଭାରି ମନଲୋଭା। ଭ୍ରମରକୁ ଆକର୍ଷିତ କରିପାରେନି ସିନା, କିନ୍ତୁ କବି ଭାବୁକ ବାଟରେ ଯିବାସିବା କରୁଥିବା ବାଟୋଇକୁ କରିଦିଏ ଆନମନା। ପାର୍ବଣର ପୂର୍ବାଭାସ ଦେଇଥାଏ କାଶତଣ୍ଡି ଫୁଲ। ଶାରଦୀୟ ଶୋଭାବର୍ଦ୍ଧନ ପାଇଁ ଆଣିଥାଏ ଅପୂର୍ବ ସମ୍ଭାର। ଜଗତ୍ ଜନନୀଙ୍କ ଆଗମନରେ ପୁଲକିତ ହେବ ଧରଣୀ ରାଣୀ। ଆଉ ଆଜିର ଯୁବପିଢ଼ି କାଶତଣ୍ଡି ଫୁଲ ଦେଖିଲେ ପକେଟରୁ ମୋବାଇଲ କାଢ଼ି ସେଲ୍ଫି ନେବାକୁ ମଧ୍ୟ ବ୍ୟାକୁଳ ହୁଅନ୍ତି। ଝିପି ଝିପି ମେଘ ସରିଗଲା, ଏବେ ବରଷା ବିଦାୟ ନେଲା। ଟିକି ଟିକି ଟୋପା ଶିଶିର ବିନ୍ଦୁ ଯେ ମରତକୁ ଛୁଇଁଗଲା। ଦୁନିଆଟା ଆଜି ସୁନ୍ଦର ଲାଗୁଛି ଶରତର ଆଗମନେ। କାଶତଣ୍ଡି ଫୁଲ ନଦୀ ପଠା ପରେ ମୁରୁକି ହସୁଛି ମନେ। ଋତୁଚକ୍ର ପରିବର୍ତ୍ତନର ତାଳେ ତାଳେ ବଦଳିଥାଏ ପ୍ରକୃତିର ଚିତ୍ର। ଶରତର ଆଗମନରେ ପାର୍ବଣର ବାର୍ତ୍ତା ନେଇ ଧରାପୃଷ୍ଠରେ ତାର ପସରା ମେଲାଇଥାଏ କାଶତଣ୍ଡି। ପ୍ରକୃତିର ଏହି ଅମୂଲ୍ୟ ଉପହାର ଦେଖାଇ ଦିଏ ବିଲମାଳ, ରାସ୍ତାକଡ଼, ନଈ ପଠା ଓ ଖାଲୁଅ ଜମିରେ। ନୀଳ ଆକାଶର ତଳେ ହସୁଥାଏ ଶୁଭ୍ର ରେଶମୀ କାଶତଣ୍ଡି। ସତେ ଯେପରି ଧରଣୀ ରାଣୀ ଶୁଭ୍ର ବସ୍ତ୍ର ପରିଧାନ କରିଛନ୍ତି। ଦୋଳାୟିତ କାଶତଣ୍ଡି ଚାମର ସଦୃଶ ଦେଖାଯାଏ। ଏହି ଚାମର ହଲାଇ ସେ ଆଦିଶକ୍ତିକୁ ସ୍ୱାଗତ କରିଥାଏ। କାରଣ ମାଙ୍କୁ ସ୍ୱାଗତ ଜଣାଇବା ପାଇଁ ସେ ବରଦାନ ପାଇଛି। କାଶତଣ୍ଡି ଫୁଲର ସମ୍ଭାର ପ୍ରକୃତି ପ୍ରେମୀକୁ ଆକୃଷ୍ଟ କରେ। ପ୍ରକୃତିର କାନଭାସରେ କାଶତଣ୍ଡି ଯେପରି ଏକ ତୁଳିର ସ୍ପର୍ଶ। ତାର ବାସନା ନାହିଁ ସତ, ହେଲେ ତାର ଶୁଭ୍ର ରୂପ ବଦଳାଇ ଦିଏ ତନୁ ମନ। କବି ଏହି ଫୁଲକୁ ଦେଖି ବିଭୋର ହୋଇଯାଏ। ତା କଲମ ମୁନରୁ ସୁନ୍ଦର କବିତାରାଜି ଝରି ପଡ଼େ। କାଶତଣ୍ଡି ଖୁସି ବାଣ୍ଟି ବାଣ୍ଟି ପ୍ରକୃତି କୋଳରେ ଝାଉଁଳି ପଡ଼େ ଏବଂ ଅପେକ୍ଷା କରିଥାଏ ଆଗାମୀ ଶରତକୁ। ସତେ ଯେମିତି ଧରଣୀ ରାଣୀ ଧଳା ରଙ୍ଗର ଚାଦରଟିଏ ଘୋଡ଼େଇ ହୋଇଥିବା ଭଳି ମନେ ହୁଏ। ଶୁଭ୍ର ରେଶମୀ କାଶତଣ୍ଡିକୁ ନେଇ ରହିଛି ଏକ ସୁନ୍ଦର କାହାଣୀ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ସୁନ୍ଦର କାଶତଣ୍ଡିର କାହାଣୀ ବିଷୟରେ। ଏକଦା ଏକ ରାଜ୍ୟରେ ଗରିବ ଘରର କାଶତଣ୍ଡି ନାମକ ଏକ ସୁନ୍ଦର ଝିଅଟିଏ ସବୁବେଳେ ନଦୀ ପଠାରେ ବୁଲୁଥାଏ। ଯାହାର ସୌନ୍ଦର୍ଯ୍ୟରେ ବଶୀଭୂତ ହୋଇ ତାକୁ ପ୍ରେମ କରି ବସିଥିଲେ ସେହି ରାଜ୍ୟର ରାଜକୁମାର। ଦୁହିଁଙ୍କ ମଧ୍ୟରେ ଧୀରେ ଧୀରେ ନିବିଡ଼ ହୋଇଥିଲା ଏହି ପ୍ରେମ ସମ୍ପର୍କ। ସବୁଦିନ ନଦୀ ପଠାରେ ସେ ଦୁହେଁ ଦେଖା ହୁଅନ୍ତି। ଥରେ ଏହି ଖବର ପହଞ୍ଚିଲା ସେହି ରାଜ୍ୟର ରାଜାଙ୍କ ପାଖରେ। କାଶତଣ୍ଡି ପରି ଗରିବ ଓ ଛୋଟ ଜାତିର ଝିଅଟିକୁ ନିଜର ବୋହୂ ଭାବେ ଗ୍ରହଣ କରିବା ପାଇଁ ରାଜି ନଥାନ୍ତି ରାଜାଙ୍କ ପରିବାର ଲୋକେ।
हठात दिने राजकुमार और कासतंडी प्रेम रे माड़ी आसिला कला बादल। राजा आदेश रे नदी पठारे पहुंचिले सैन्य सामंत। दुहीं को अलगा करने सह राजकुमार आखि आगरे कासतंडी को जीवंता पोति देले सैन्य माने। छाती फटाई चित्कार करी कांदुथबा राजकुमार को शेष समय रे कथा देइथिला कासतंडी, हे राजन, आमर एई शाश्वत प्रेम को उज्जीवित रखिबा पई तुमको बंचिबाकू पड़िबो। मु प्रति वर्ष शरत ऋतुरे कासतंडी फूल रूपरे ए धरापृष्ठ रे जन्म नेबी। मोर गंधहीन सौंदर्य समस्तक मनरू क्रोध हिंसा को दूरेई देई प्रेमर रंग भरिदेव। प्रतिटी शरत आम पई मिलनर ऋतु हेब। एहा परे राजकुमार मध्य चिरकुमार होई रहीगले। किंबदंती जहाँ भी हेउना काहेकि निजर सुंदर रूपरे समस्तंको विमोहित करुथुबा एई घास फूलटी जेबे शीतल पवनर छुआरे दोलायमान होइथाए, लागे सते जेमिति प्रेमिकाटीए धड़ा ओढ़णी पकाई धाई जाउछि तार प्रेमिक पाखकु। कविटीए तार कविता माध्यम हेउ बा लेखकटीए तार लेखनी मुनरे हेउ कासतंडीर सुंदरता को भिन्न भिन्न ढंगरे परिप्रकाश करिथांती।